ଆମକୁ ଗୋଟେ ସଂଖ୍ୟା ଦେଲା, ସେ ପଚାରିଛି ସଂଖ୍ୟାଟିର 14897 ବିସ୍ତାରିତ ରୂପ ଲେଖେ। ଯଦି ସେ ପଚାରିଲା ବିସ୍ତାରିତ ରୂପ, ତମମାନଙ୍କୁ ମୁଁ ପୂର୍ବରୁ କହିସାରିଛି, ତାହେଲେ ବିସ୍ତାରିତ ରୂପ ତମେ କେମିତି ବାହାର କରିଥିଲ? ଓକେ, ଦେଖ ଏଇଟା ହେଉଛି ବିସ୍ତାରିତ ଲେଖିବାର ତୁମର ଫର୍ମୁଲାଟା, ଯେଉଁଟାକି ତୁମେ ଏଇଟା ମନେ ରଖିବ। ଦେଖ ଏଇ ଯେଉଁ 14897, ପ୍ରଥମେ ତୁମେ ଏକ ଘରେ କି ଅଛି, ଏଇଟା ହେଉଛି ଏକ ଘର, ଯେଉଁଟାକି ତୁମେ ଏଠି 7 ଲେଖିପାର ଏକ ଘରେ। ତାପରେ 10 ଘରେ କି ଅଛି, 10 ଘର କେତେ ହେଉଛି, 9 ଅଛି 10 ଘରେ। ତାପରେ ତୁମର ଆସୁଛି କେତେ, 100 ଘରେ କି ଅଛି, 8 ହେଉଛି 100 ଘର ଅଛି, 8 ଆସିଲା। ତାପରେ ତୁମର ଚାରି ଘରଟା କେଉଁଠି ଅଛି, ଚାରି ଘର ହେଉଛି 1000 ଘରେ ଆସିଲା। ସେଇଭଳି ଭାବରେ ତୁମର ଏକ ଘର କେଉଁଠି ଆସୁଛି, ଅୟୁତ ଘରେ ଆସୁଛି। ଓକେ, ତାହେଲେ ଆର ମୂଲ୍ୟ କ'ଣ ମୁଁ ତୁମକୁ କହିଛି, 7 × 1, ଏବଂ ଆର ମୂଲ୍ୟ କେତେ ହେଉଛି, ଆର ମୂଲ୍ୟ ସେ ହେଉଛି କେତେ, 9 × 10। ତାହେଲେ ଆର ମୂଲ୍ୟ କେତେ ହେଉଛି, ଆର ମୂଲ୍ୟ ହେଉଛି କେତେ, 8 × 100। ତାହେଲେ ଆର ମୂଲ୍ୟ କେତେ ହେଉଛି, ଆର ମୂଲ୍ୟ ହେଉଛି କେତେ, 4 × 1000। ତାହେଲେ ଆର ମୂଲ୍ୟ କେତେ ହେଉଛି, ତାହେଲେ ଆର ମୂଲ୍ୟ କେତେ ହେଉଛି ନା, 1 × 1 କେତେଟା ଶୂନ ହେଉଛି, 1, 2, 3, 4 ଶୂନ ରହିଲା। ଓକେ, ତାହେଲେ ତୁମେ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଲେଖିପାରିବ। ତାହେଲେ ଏଇ ଟର୍ମଟାକୁ ଯଦି ଲେଖୁଛ, ତାହେଲେ ଏ ଲେଖିପାରିବ, କେତେ ଲେଖିବ, 1000, ସରି 1000 କହୁଛି, କେତେଟା ଆସିବ, 10000, 10000 ପ୍ଲସ୍ ଏଇଟା କେତେ ଆସିବ ତୁମର, ଏଇଟା ହେଉଛି କେତେ, 4000, 4 × 1000 କେତେ ହେଲା, ଏଇଟା 4000 ପ୍ଲସ୍ ଏଇଟା କେତେ ହେଇଯିବ, ଏଇଟା ହେଲା ତୁମର 800, 800 ପ୍ଲସ୍ ଏଇଟା କେତେ ହେଇଗଲା ତୁମର, ଏଇଟା ହେଲା ତୁମର 9 ପ୍ଲସ୍ ଏଇଟା କେତେ ହେଇଗଲା 7। ତାହେଲେ ଏଇଟାକୁ ଆମେ କହିବା କ'ଣ ନା, ଏଇଟା ହେଲା ତୁମର ବିସ୍ତାରିତ ରୂପ। ତାହେଲେ ତୁମମାନଙ୍କୁ ଗୋଟେ ମୁଁ କୋଶ୍ଚିନ୍ ଦେଉଛି, ତୁମେ ଏହାର ବିସ୍ତାରିତ ରୂପ ଲେଖ। ତାହେଲେ କୋଶ୍ଚିନ୍ଟା ହେଉଛି କ'ଣ ନା, 5, 3, 6, 9, 4, ତାମାନେ କହୁଛି 253000 ଅଛି। ତ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଲେଖିବ। ଯଦି ଏଇଟା ବିସ୍ତାରିତ ରୂପରେ ଲେଖିବ, ତାହେଲେ କ'ଣ କରିବ, ସେଭଳି ଭାବରେ ତୁମେ ଦେଖ ଏଠି ଲେଖିଦିଅ। ପ୍ରଥମେ ଏଇଟା ପ୍ରଥମେ ଏଇଟା କେତେ ଆସିବ, ଏଠି 4 ଆସିବ, ତାପରେ ଏଠି କେତେ ଆସିବ 2, ତାପରେ 10 ଘର ଅଛି କେତେ, 9, ତାପରେ 100 ଘର ଅଛି କେତେ, 6, ତାପରେ ଏଠି କେତେ, ତାପରେ 3ଟା କୋଉଠି ଅଛି ତୁମର, 1000 ଘର ଅଛି 3ଟା, ତାପରେ 5ଟା କେତେ ଅଛି ଅୟୁତ ଘରେ, ତାପରେ 2ଟା ଅଛି ତୁମର ଲକ୍ଷ ଘରେ। ଓକେ, ତାହେଲେ ତୁମେ ଏଇଟାକୁ ତୁମେ ଲେଖିବ ଏଠି। ତାହେଲେ କେମିତି ଲେଖିବ, ଲକ୍ଷ ଘରେ ମାନେ କେତେ ହେଇଗଲା, 2 × 1 କେତେ ଆସୁଛି, 2 × 1 କେତେ ଆସିବ ନା, ଏଇଟା 1000 ଆସିବ, ସରି 1000 କହୁଛି, 1ରେ କେତେଟା ଶୂନ ଅଛି ଦେଖ, 1ରେ 1, 2, 3, 4, 1, 2, 3, 4, 5, 5ଟା ଶୂନ ଆସିଲା, 1, 2, 3, 4, 5 ପ୍ଲସ୍। ସେଭଳି ଭାବରେ ଏଠି 5ରେ କେତେ ଶୂନ ଆସୁଛି, 5 × 1 କେତେ ଆସିବ, 1, 2, 3, 4, 1, 2, 3, 4, ସେଭଳି ତୁମର 3ରେ କେତେ ଆସିବ, 3 × 1000, ସେଭଳି ଆସିବ କେତେ, ତାପରେ 6 × 100 ପ୍ଲସ୍ ଏଇଟା ଆସିବ 9 × 10 ପ୍ଲସ୍ କେତେ ଆସିବ, 4 × 1। ତାହେଲେ ବୁଝିପାରିଲ, ତାହେଲେ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଏଇଟା ମଲ୍ଟିପ୍ଲାଏ କରି ଲେଖିଦିଅ, କେତେ ଆସିବ, ଏଇଟା ଆସିଗଲା, ଗଲା ଏଇଟା କେତେ, ଏତିକି ପ୍ଲସ୍ ଏଇଟା କେତେ, 50000 ପ୍ଲସ୍ ଏଇଟା କେତେ ଆସିବ, 3000, ଆସିବ କେତେ, 600 ପ୍ଲସ୍ 9 ପ୍ଲସ୍ 4 ପାଇଲାଟା। ଓକେ, ତାହେଲେ ଏଇଟା ହେଲା ତୁମର ବିସ୍ତାରିତ।